ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରବାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ମୁଁ ଏଇ ରାସ୍ତାରେ କେତେ ଦିନ ପରେ ଆସିଥିଲି, ଆଜି ମଧ୍ୟ ଆସିଛି। କିନ୍ତୁ ଏଇ ରାସ୍ତା ଗଛ ସବୁ ଶୁଖି ଯାଇଥିଲା। ଏବେ ଦେଖନ୍ତୁ ଗଛ ସବୁ କେମିତି ଦେଖାଯାଉଛି। ଗଛ ଏକଦମ ନେଳି ଚହଚହ ଦେଖାଯାଉଛି, ଏକଦମ ସୁନ୍ଦର। ତାଙ୍କ ମୁହଁ ଏକଦମ ଖୁସିର ମୁହଁ ଦେଖାଯାଉଛି, କାହିଁକି ନା ଏଇ ଗଛ ସେତେବେଳେ ପୁରା ଶୁଖିଲା ଟାଇପ୍ର ଦେଖାଯାଉଥିଲା, କାହିଁକି ନା ବର୍ଷା ହୋଇନଥିଲା। ଗୋଟେ ଥର ବର୍ଷାରେ ସମସ୍ତେ ଆଜି ହସିକି ଉଠିଛନ୍ତି। ତ ସେଥିପାଇଁ ଗଛ ଦେଖିଲାକୁ ବହୁତ ଖୁସି ଲାଗୁଛି। ଏବଂ ଏଇ ଜାଗାରେ ଗୋଟେ ଜୁମ୍ କରିଛି ଏଥିପାଇଁ, ଗୋଟେ ଧଳା ଘୋଡ଼ାଟା ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗେଟ୍ ଭିତରକୁ ତ ଯାଇନି, ବାହାରେ ଥାଇକି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଛି ଧଳା ଘୋଡ଼ାକୁ। ଆଉ ଏଇ ଜାଗାରେ ଆମର ଯେମିତି ଓଡ଼ିଶାରେ ଧାନ ଫସଲ ହୋଇଥାଏ, ଏଇ ଜାଗାରେ ବାଜରା ଫସଲ ହେଉଛି। ତ ସେଥିପାଇଁ ବାଜରା କିଛି ପରିମାଣରେ କାଟି ଦେଇଛନ୍ତି, ଆଉ କିଛି ମାତ୍ରାରେ ଅଛି। ତ ସେଥିପାଇଁ ବାଜରା ଏତେ ସୁନ୍ଦର ଦେଖାଯାଉଛି, ଯେମିତିକି ପବନର ସୁଲସୁଲିଆ ହାୱା ଆସୁଛି, ସେ ହେଉଛି ଦୋଳି ଖେଳୁଛନ୍ତି। ତ ସେଥିପାଇଁ ମୋତେ ତ ବହୁତ ଖୁସି ଲାଗିଲା ଦେଖିକି। ତ ସେଥିପାଇଁ ମୁଁ ବି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଲି, କାହିଁକିନା ମୁଁ ତ ଦେଖୁଛି, ଆପଣ ମଧ୍ୟ ବି ଦେଖନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯେହେତୁ ଆମର ଓଡ଼ିଶାରେ ବାଜରା ଫସଲ ହୁଏନି, ଧାନ ଫସଲ ହୋଇଥାଏ, କିନ୍ତୁ ଗୋଟେ ବାଜରା ଫସଲ ହୋଇଥାଏ। ତ ରାସ୍ତା ସାରା ମଧ୍ୟ ବାଜରା ଗୋଟେ ଗୋଟେ ଶୁଖିଲା ବାଜରା ପଡ଼ିଛି। ତ ମୁଁ ରାସ୍ତାରେ ମଧ୍ୟ ବି ଦେଖି ଦେଖିକି ଆସିଥିଲି। ଏବଂ ଗଛ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? କାହିଁକିନା ଏ ଜାଗାରେ ବର୍ଷା ଅତି କମ୍ ପରିମାଣରେ ହୋଇଥାଏ। ତ ସେଥିପାଇଁ ଏଠି ଗଛମାନେ ବହୁତ ହାୱା ତ ଯାହା ଖାଆନ୍ତି, କିନ୍ତୁ ପାଣି ପାଇବାଟା କଷ୍ଟ ହୋଇଥାଏ। ତ ସେଥିପାଇଁ ଏବେ ଗଛ ସବୁ ଅତି ସୁନ୍ଦର ଲାଗୁଛି। ତ ଏଇ ଫୁଲଟା ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଥିଲା। କିନ୍ତୁ ଏ ଫୁଲଟା ମଲ୍ଟି କଲର୍ ଥାଏ, ତ ସେଥିପାଇଁ ଏ ଗଛଟା ଅତି ସୁନ୍ଦର ଭାବରେ ହେଉଛି। ତ ମଲ୍ଟି କଲର୍ ଥିବା ହେତୁ ଆପଣମାନଙ୍କୁ ବି ସେୟାର କରୁଛି କେମିତି ଲାଗୁଛି ଏ ଫୁଲଟା। ଠିକ୍ ଅଛି, ମୋର ଭିଡ଼ିଓ ତ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି। ତ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ମୋଟ ଭିଡ଼ିଓ ପ୍ରତ୍ୟେକ ଦିନ ଆଣିବାକୁ ଚେଷ୍ଟା କରିବି। ରଖୁଛି, ଜୟ ଜଗନ୍ନାଥ।